ସୁପ୍ରଭାତମ୍ ନମୋ ନମଃ। ପିଲାମାନେ ଭଲ ଅଛ ତ? ନିଶ୍ଚୟ ଭଲ ଥିବ। ଆଜି ଆମେ ଆସ ଛବି ଦେଖି କହିବା ବହିର ରଥଯାତ୍ରା ବିଷୟରେ ଜାଣିବା। ରଥଯାତ୍ରା ଶୁଣି ତୁମେମାନେ ବହୁତ ଖୁସି ହେଉଥିବ। ପ୍ରତିବର୍ଷ ରଥଯାତ୍ରାରେ ତୁମେ ନିଶ୍ଚୟ ବାପା ମାଆଙ୍କ ସହ ରଥରେ ତିନି ଠାକୁରଙ୍କୁ ଦର୍ଶନ କରିଥିବ। ବଜାରରୁ ବହୁତ ଖେଳନା କିଣିଥିବ, କେତେ ସୁଆଦିଆ ଜିନିଷ ଖାଇଥିବ ଏବଂ ବହୁତ ଖୁସି ମଜା କରିଥିବ। ଆଜି ସେହି ରଥଯାତ୍ରା ବିଷୟରେ ଜାଣିବା। ରଥଯାତ୍ରା। ବଡ଼ଦାଣ୍ଡରେ ତିନି ରଥ ଠିଆ ହୋଇଛି। ବଡ଼ଦାଣ୍ଡରେ ତିନି ରଥ ଠିଆ ହୋଇଛି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ଭିଡ଼ିଓଟିକୁ ଦେଖିବା, ଭିଡ଼ିଓରେ ଥିବା ଛବିକୁ ଦେଖିବା। ରଥଯାତ୍ରା ବିଷୟରେ ଯେଉଁ ବାକ୍ୟଗୁଡ଼ିକ କୁହାଗଲା ସେହି ବାକ୍ୟଗୁଡ଼ିକୁ ବାରମ୍ବାର ଶୁଣିବା, ଦୋହରାଇବା ଏବଂ ମନେ ରଖିବା। ଧନ୍ୟବାଦ।